ମର୍ଣ୍ଣିଙ୍ଗ ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି ଅଭିଅସ୍ଲି ଏଠି ମର୍ଣ୍ଣିଙ୍ଗରେ ମୁଁ ଚାଉମିନ୍ ବନାଉଛି ବ୍ରେକଫାଷ୍ଟ ପାଇଁ ଆଉ ଏଠି ରେକ୍ସ ଅନଙ୍କର ସକାଳୁ ସକାଳୁ ଚାଲିଛି ପୁରା ଖେଳ ଯେଉଁଟାକି ରେକ୍ସ ପୁରା ଖୋଲା ଛଡ଼ା ଯାଇଛି ଆଉ ସେ ବଲ୍ ଧରିଛି ପାଟିରେ ଆଉ ଦେଖିବି ରେକ୍ସ ମାନେ ଉଠିକି ପୁରା ଏନ୍ଜୟ କରୁଛି ଆଦି ସହିତ ପୁରା ମଜାମସ୍ତି କରୁଛି ଆଦି ଆଜି ପଳାଇବେ ଘରକୁ ତ ରେକ୍ସ ତାକୁ ରେକ୍ସ ଆଦିଙ୍କୁ ବିଲକୁଲ ଛାଡ଼ୁନି ସେମିତି ଧରିକି ବସିଛି ତ ରେକ୍ସ ମାନେ ରେକ୍ସକୁ ଟିକିଏ ଧରିଦେଲେ ସେ ବିଲକୁଲ ପାଖ ଛାଡ଼ିବନି କାରଣ ମୋ ପାଖରେ ସେମିତି ବସ ତା ସହିତ ହିଁ ଲାଗୁଥାଉ ତ ଆଦି ସହିତ ବହୁତ ଖେଳୁଥିଲା ରେକ୍ସ ଆଦିକୁ ବିଲକୁଲ ଛାଡ଼ୁନଥିଲା ତ ଆଜି ପଳାଇବେ ଆଜି ଭୁବନେଶ୍ୱର ତ ମର୍ଣ୍ଣିଙ୍ଗରୁ ହିଁ ବାହାରିବେ ତ ରେକ୍ସ ସହିତ ଟିକିଏ ଖେଳୁଥିଲେ କହିଲେ ଯେ ରେକ୍ସ ନା ତା ଆଦିର ହାତଟାକୁ ପୁରା ସେମିତି ପାଟିରେ ଧରିକି ଅଛି ମାନେ ଚୋବେଇବନି ସେମିତି ସେ ବେଲ କରେ ଧରିଥାଏ ପୁରା ଆଦି ସେଇଟା ହିଁ କହୁଥିଲେ ଦେଖ ଚୋବଉନି ସେମିତି ହିଁ ଧରୁଛି ସେଇଟା ଦେଖାଉଥିଲେ ତ ଯିବା ପାଇଁ ବାହାରି ପଡ଼ିଲେ ଆଦି ଦିଦିମାନେ ତ ଏବେ ଟାଇମ୍ ହୋଇଗଲାଣି ପାଖାପାଖି 8 ହୋଇଗଲାଣି ତ ଏଠୁ ବାହାରି ପଡ଼ିବା ଆଉ ରେକ୍ସ ଦିଦିଙ୍କୁ ମଧ୍ୟ ବିଲକୁଲ ଛାଡ଼ୁନଥିଲା ମାନେ ଯିଏ ନା ବାହାରିଥିବ ପଳାଇବ ରେକ୍ସ ତାକୁ ଜମା ଛାଡ଼ିବନି ଆମେ ଯେଉଁଦିନ ସେମିତି ଆସୁ ସେଦିନ ଆମକୁ ମଧ୍ୟ ସେମିତି ଛାଡ଼େନି ଆମେ ଆସିବା ଦିନ ସେ ଶୋଇଥାଏ ଆମେ ଲୁଚିକି ଆସୁ ଜାଣିପାରେନି ଯେଉଁଦିନ ଜାଣିଥିବ ଆମେ ଆସୁଛୁ ସେ ଉଠିକି ପୁରା ଆଉ ରଖାଇଦେବନି ମାନେ କହିବ ମୋତେ ଗୋଟେ ମୋ ପାଖରେ ଧର ଟିକେ ଗେଲ ହେବ ଅନୁ ସହିତ ତା ପଛରେ ମୋତେ ଟିକେ ଡର ଲାଗେ ତା ପାଖକୁ ଯିବାକୁ ବାକି ଅନୁ ସହିତ ଚିକୁଙ୍କ ସହିତ ବହୁତ ବଢ଼ିଆ ଖେଳେ ଆଉ ଗୋଟେ ଦିଦି ବାହାରିଲେ ଫାଇନାଲି ପଳାଇଲେ ତ ଏଠି ମୁଁ ଟିକେ ଭିଡ଼ିଓ ସ୍ଲୋ ମୋସନ୍ କରିନେଇଛି ଫାଇନାଲି ବାହାରିଲେ ଭୁବନେଶ୍ୱର ତ ଏଇଟା ସେଇଦିନ ହିଁ ଇଭିନିଂ ଟାଇମ୍ର ଭିଡ଼ିଓଟା ଆଉ ଦେଖିପାରୁଥିବେ ଏମିତି ସଜା ସଜେଇଛି ଆଗକୁ ଆସୁଛି ରଥଯାତ୍ରା ତ ଆମେ ଏଠିକି ବାହାରିଥିଲୁ ଇଭିନିଂ ଟାଇମ୍ରେ କ'ଣ ଟିକେ ଖାଇବା ପାଇଁ ଫୁଡ଼୍ ଟ୍ରକ୍ ଆସିଥିଲୁ ଆଉ ଏଠି ନା ସବୁ ପ୍ରକାର ଦୋସା ମିଳୁଛି ମସଲା ଦୋସା ତ ମିଳେ ନର୍ମାଲ୍ ଦୋସା ତା ସହିତ ମସରୁମ୍ ଦୋସା ଆଉ ବାକି ଚିକେନ୍ର ସବୁ ତନ୍ଦୁରୀ ଆଇଟମ୍ ଏସବୁ ମିଳେ ତ ଆମେ ଯାଇଥିଲୁ ସେଠିକି ସେଠିକାର ଖାଇବା ଏନ୍ଜୟ କରୁଥିଲୁ ବହୁତ ବଢ଼ିଆ ହୋଇଥିଲା ଆଉ କ'ଣ କ'ଣ ଖାଇଲୁ ସବୁ ଏଠି ମୁଁ କ୍ୟାପ୍ଚର୍ କରିନେଇଛି ପ୍ରବଳ ଗରମ ଦୁଗୁଆ ମୁଁ ଏଠି ଏନ୍ଜୟ କରୁଛି ଭିଡ଼ିଓରେ ତ ରେକର୍ଡ଼ରେ ଅନୁପ ଖାଉଥିଲେ ମସରୁମ୍ ଦୋସା ଚିକୁ ଖାଉଥିଲେ ପ୍ଲେନ୍ ଦୋସା ତା'ପରେ ଚିକେନ୍ର ଆଇଟମ୍ ଆସିଥିଲା ସବୁ ଏଠି ମୁଁ ଟିକେ ଟିକେ କ୍ୟାପ୍ଚର୍ କରିନେଇଛି ଭଲ ଥିଲା ପ୍ରାୟ ମସରୁମ୍ ଦୋସାର ମସଲାଟା ଏତେ ଭଲ ନଥିଲା ବାକି ସବୁ ଭଲ ଥିଲା ତ ଅନୁପ ସେଟା ଖାଇ ଖାଇ ଏନ୍ଜୟ କରିଥିଲେ ତା'ପରେ କ'ଣ କ'ଣ ଖାଇଲେ ସେସବୁ ମୁଁ ଦେଖାଇଛି ଆଉ ବାହାରେ ପାଣି ବି ପୁରା ମାନେ ଗରମ ପାଣି ପିଇବେ ନା ପୁରା ଗରମ ପାଣି ଭଳିଆ ଲାଗୁଥିଲା ପାଣିଟା ବି ନର୍ମାଲ୍ ପାଣିଟା କଥା କହୁଛି ଆଉ ବେଶୀ ମାନେ ବାହାରେ ପ୍ରବଳ ଗରମ ହେଉଥିଲା ସବୁଆଡ଼େ ବି ଗରମ ଭଲ ଲାଗୁନଥିଲା ଏତେ ଗରମ ମାନେ ରହି ହେବନି ଏତେ ଗରମ ତ ଏବେ ତ ଚାରିଆଡ଼େ ଗରମ ଏଠି ଖାଲି ଏକା ନୁହେଁ ତ ଚଳନ୍ତୁ ଏସବୁ ଖାଇଥିଲେ ଆମେ ଏନ୍ଜୟ କଲୁ କ'ଣ କ'ଣ ଖାଇଲୁ ସବୁ ଏଠି ମୁଁ ଦେଖାଇ ଦେଇଛି ଆପଣଙ୍କ ଭିଡ଼ିଓରେ ଏଇଟା ବହୁତ ଟେଷ୍ଟି ଥିଲା ଚପାତି ବହୁତ ହି ଟେଷ୍ଟ ଥିଲା ତ ଫ୍ରେଣ୍ଡସ୍ ଆଜିର ଥିଲା ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓଟେ ତ ଇଭିନିଂ ଟାଇମ୍ରେ ଆମେ ବାହାରକୁ ଯଦି ଯାଇଥିଲୁ କ'ଣ କ'ଣ ଏନ୍ଜୟ କଲୁ ସେସବୁ ସେୟାର୍ କରିଛି ଭାବୁଛି ଆପଣମାନଙ୍କୁ ଅଳ୍ପ ବହୁତ ଭଲ ଲାଗିବ ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ପୁଣି ଆସିବି ନୂଆ ଭିଡ଼ିଓ ସହିତ